ନମସ୍କାର ସାଙ୍ଗମାନେ, welcome to my daily vlog YouTube channel। ମୁଁ ବାରିପଦା ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ 4:30 ସୁଦ୍ଧା ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ଆଉ ମାମୁଁ ମାଇଁମାନେ ମଧ୍ୟ 5:30 ସୁଦ୍ଧା, ନା ନା, 4:30 ସୁଦ୍ଧା ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛନ୍ତି। ଆଉ 5ଟା 20ରେ ପ୍ରାୟ ଟ୍ରେନ୍ଟି ଛାଡ଼ିଲା ବାରିପଦାରୁ। ତ ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ଟି ଏବେ ଛାଡ଼ି ଦେଇଛି ବାରିପଦାରୁ ପୁରୀ ପାଇଁ। ତ ଏଇ ଟ୍ରେନ୍ଟି ହେଉଛି ବାରିପଦାରୁ ପୁରୀ ତ ପୁରୀ ପର୍ଯ୍ୟନ୍ତ ଯିବ, ପୁଣି ପୁରୀରୁ ସେ ଫେରି ଆସିବ। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ର ଦୃଶ୍ୟ କେତେ ସୁନ୍ଦର ହୋଇଛି। ଆମର ଟିକେଟ୍ ବୋଧେ D1 ଥିଲା, ମୁଁ ଜାଣିନି, କାହିଁକି ନା ଟିକେଟ୍ ସବୁ ମାମୁଁ କାଟିଛନ୍ତି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପାହାଡ଼ ମଧ୍ୟ ପୁରୀ ଯିବା ରାସ୍ତାରେ ଅଛି। ଆହୁରି କେତେ ସୁନ୍ଦର ସୁନ୍ଦର ମଧ୍ୟ ଦୃଶ୍ୟ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଜାଣିବେ ଯେ ପୁରୀ ଯିବାର ରାସ୍ତାରେ ପୁରୀରେ କ'ଣ କ'ଣ ସବୁ ରହସ୍ୟ ଅଛି। ଆଉ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ରହିଲେ ଆପଣମାନେ ପୁରୀର ଦର୍ଶନ ମଧ୍ୟ କରିପାରିବେ, କାହିଁକି ନା ଭିଡ଼ିଓରେ ଦର୍ଶନ କରିବା, ଆପଣମାନେ ଯଦି ଯାଇପାରୁନଥିବେ ତ ଭିଡ଼ିଓରେ ଦର୍ଶନ କରିଦେବା ବି ସେଇଆ। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପାହାଡ଼ ଅଛି ଆଉ କେତେ ସୁନ୍ଦର ସୁନ୍ଦର ମଧ୍ୟ ଗଛ ବୃକ୍ଷ ସବୁ ଅଛି, ଯାହାକି ସହରରେ ଦେଖିବା ପାଇଁ ମିଳେନି, କିନ୍ତୁ ଗାଁ ଗହଳିରେ ଦେଖିବା ପାଇଁ ମିଳେ। କିନ୍ତୁ ପୁରୀ ହେଉଛି ଗୋଟେ ସହରଟିଏ, ତ ସେଇଠି ଏତେ ବୃକ୍ଷ ଦେଖିବା ପାଇଁ ମିଳିବନି, କିନ୍ତୁ ସେଠି ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ, ବହୁତ ତୀର୍ଥସ୍ଥାନ ମଧ୍ୟ ଅଛି। ଆପଣମାନେ ଦେଖୁଥିବେ, ଏବେ ପୁରୀ, ଏବେ ବୋଧେ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରୁ ପୁରୀ ପୁରୀ ପାଇଁ ରେଲୱେ ଛାଡ଼ିଦେଲାଣି। ଏବେ ଆମେ ପୁରୀରେ ପହଞ୍ଚି ଆସିଲୁଣି। ଦେଖିପାରୁଥିବେ, ଆମ ଲଗେଜ ଗୁଡ଼ିକ ଉପରେ ରଖା ହେଇଛି। ଦେଖିପାରୁଥିବେ, ଏ ହେଉଛନ୍ତି ମୋ ମାଇଁ, ଯିଏକି ଆମେ ଆସି ପୁରୀରେ ପହଞ୍ଚିଗଲୁ ତ ଲଗେଜ ଗୁଡ଼ିକୁ ଓହ୍ଲାଉଛନ୍ତି। ତ ମୁଁ ମଧ୍ୟ ମୋ ଲଗେଜ ଗୁଡ଼ିକ ଓହ୍ଲେଇ ଦେଇଛି। ଆପଣମାନଙ୍କୁ ମୁଁ କାହା କେଉଁମାନଙ୍କ ସହ ଯାଇଥିଲି ପୁରୀ, ତାଙ୍କ ସହ ମୁଁ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଆପଣଙ୍କୁ କରେଇଦେବି। ଆପଣମାନେ ଦେଖିପାରୁଥିବେ, ଆମେ ଆମେ ଲଜ୍ ପାଇଁ ଆଗେଇ ଯାଇଛୁ। ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ଅଛନ୍ତି ତାଙ୍କ ନାଁ ହେଉଛି ଉପ ଉପ ମାମୁଁ, ଯାହାକି ମୋ ମାମୁଁ ହେବେ। ଆପଣ ଏ ଯେଉଁ ପ୍ରଥମେ ଚାଲିଛନ୍ତି, ସେ ହେଉଛନ୍ତି ଉପ ମାମୁଁ, ଦିଦି, ମାମୁଁ, ମାଇଁ ଆଉ ମୁଁ। ଏଇ ଭିଡ଼ିଓଟି ମୁଁ ଟିକେ ଫାଷ୍ଟ କରିଦେଇଛି, କାହିଁକି ନା ଯଦି ଭିଡ଼ିଓଟି ଫାଷ୍ଟ ନ କରିଥାନ୍ତି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା, ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଭଲ ଲାଗିନଥାନ୍ତା। ତ ମୁଁ ସେଥିପାଇଁ ଟିକେ ଫାଷ୍ଟ କରିଦେଇଛି। ଆଉ ଏଇ ଭିଡ଼ିଓଟିରେ ମୁଁ ନାହିଁନି, କାହିଁକି ନା ମୁଁ ହେଉଛି କ୍ୟାମେରା ଓମେନ୍। ସେଥିପାଇଁ ଦେଖିପାରୁଥିବେ, ଏ ଭିଡ଼ିଓ ସବୁ ମୁଁ ରେକର୍ଡ଼ିଂ କରିଛି ଆଉ ଏଡ଼ିଟିଂ ମଧ୍ୟ ମୁଁ ନିଜେ କରିଛି। ଆଉ ଏଇଠି ଟ୍ରେନରେ ଆସିଲା ବେଳେ ମୋ ଦିଦିଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ତ ଆମେ ପ୍ରଥମେ ଯାଇକି ମିଲ୍ ଖାଇ ଦେଇଛୁ, ଭେଜ୍ ମିଲ୍, ଯାହାକି ଅରୁଆ ଭାତ, ଡାଲି, ଖଟା, ଆଚାର ଆଉ କିଛି ଭେଜିଟେବୁଲ୍ସ ପରିବା ମଧ୍ୟ ଥିଲା। ଆଉ ଏବେ ଆମେ ଆମର ହୋଟେଲ ପାଇଁ ବାହାରି ଯାଇଛୁ, କାହିଁକି ନା ଆମେ ଆଡ଼ଭାନ୍ସ ବୁକିଂ କରିନଥିଲୁ, ତ ସେଥିପାଇଁ ଆମେ ଖୋଜିବା ପାଇଁ ପଡ଼ିଲା। ତ ଆମେ ସଣ୍ଡେରେ ବୋଧେ ପୁରୀ ପାଇଁ ଆସିଥିଲୁ, ତ ସଣ୍ଡେରେ ସମସ୍ତେ ବୁଲିବା ପାଇଁ ଆସନ୍ତି, ତ ଆମକୁ ଟିକେ ହୋଟେଲ ମିଳିବା ପାଇଁ ପ୍ରୋବ୍ଲେମ୍ ହେଲା। ଯଦି ଆପଣମାନେ ଏଇ ଭୁଲ ନ କରନ୍ତି, ତାହେଲେ ଆପଣମାନେ ମୋତେ ମେସେଜ୍ କରିଦେବେ, ମୁଁ ହୋଟେଲର ନମ୍ବର ଆଉ ଡିଟେଲ୍ ସବୁ ଦେଇଦେବି। ଆପଣ ଏଇ ହୋଟେଲଟିରେ ଗୋଟେ ଆକ୍ୱାରିୟମ୍ ମଧ୍ୟ ଥିଲା, ସେଇଠି ସୁନ୍ଦର ସୁନ୍ଦର ମାଛ ସବୁ ଥିଲେ। ମୁଁ ଆପଣମାନଙ୍କୁ ସେ ହୋଟେଲର ବାଥରୁମ୍ଟି ଦେଖେଇଦେବି, କାହିଁକି ନା ବାଥରୁମ୍ ହେଉଛି ମେନ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସାୱାର ପାଇଁ ଥିଲା, ତଳେ ଟଏଲେଟ୍ ଗୋଟେ ଥିଲା ଆଉ ସବୁ ସୁବିଧା ଥିଲା। ଆଉ ହୋଟେଲର ଗୋଟେ ହିଁ ରୁମ୍ ଥିଲା, ଫୋର୍ ସାଇଡ଼୍ ବେଡ଼୍ ବୋଧେ। ଆମେ ପାଞ୍ଚ ଜଣ ଥିଲୁ, ତ ଆଉ ଗୋଟେ ବେଡ଼୍ ମଧ୍ୟ ଦେଇଥିଲେ। ତ ସବୁ ସୁବିଧା ଥିଲା, ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ପାଣିର ସୁବିଧା ମଧ୍ୟ ଭଲ ଥିଲା। ଆଉ ଏବେ ଆମେ ବାହାରି ଯାଇଛୁ, ମୁଁ, ମୋ ମାମୁଁ ସବୁ ବାହାରି ଯାଇଛୁ। ଦେଖିପାରୁଥିବେ, ବିଚ୍ ପାଇଁ ବାହାରି ଯାଇଛୁ। ତ ପ୍ରଥମେ ଆମେ ରାସ୍ତା ଜାଣିପାରୁନଥିଲେ, ତ ମୁଁ ପ୍ରଥମେ ଅଲଗା ସାଇଡ଼୍ ଆଡ଼କୁ ନେଇଯାଇଥିଲି। ତ ଏବେ ପୁଣି ଫେରି ଆସୁଛୁ ଠିକ୍ ରାସ୍ତାକୁ। ଆମେ ସେ ଷ୍ଟାଡ଼ିୟମ୍ ଆଡ଼େ ପଳେଇ ଯାଇଥିଲୁ। ମୋ ଦିଦି ଗଲେନି, କାହିଁକି ନା ତାଙ୍କର ଦେହ ଖରାପ ଥିଲା, ମୁଣ୍ଡ ବୁଲେଇବାରୁ ସେମାନେ ରହିଗଲେ ସେ ଲଜ୍ରେ ହିଁ। ତ ଆମେ ଏବେ ଯାଉଛୁ ବିଚ୍ ପାଇଁ। ସେ କାଲି ପୂଜା କରିବା ପାଇଁ ଯିବେ ଆଉ ବିଚ୍କୁ ବି ମଧ୍ୟ ଯିବେ। ତ ମୁଁ ସେଇ ବିଚ୍ରେ କିଛି ସୁନ୍ଦର ସୁନ୍ଦର ରିଲ୍ସ ମଧ୍ୟ ତିଆରି କରିଛି, ତ ଆପଣମାନଙ୍କ ସହ ମୁଁ ନିହାତି ସେୟାର କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରିଦେବେ। ହେଲେ ଆପଣଙ୍କ ପାଖକୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ପ୍ରଥମେ ଦେଖିପାରିବେ ସେ ଭିଡ଼ିଓଟି। ଆଉ ଆପଣ ଦେଖିପାରୁଥିବେ, ମୁଁ ଚନ୍ଦ୍ରଭାଗା ଯାଇନି, କିନ୍ତୁ ଆପଣ ମୋ ଭିଡ଼ିଓଟିରେ ମଧ୍ୟ ଦେଖିପାରୁଥିବେ ଚନ୍ଦ୍ରଭାଗାର ଦୃଶ୍ୟ। ଆଉ ବିଚ୍ଟିରେ ମୋ ମାମୁଁ ମାଇଁ ମଧ୍ୟ କିଛି ରିଲ୍ସ ବନେଇଲେ। ମୋ ଉପମାମୁଁ ଥିଲେ କ୍ୟାମେରାମ୍ୟାନ୍, ମୋ ମାମୁଁ ମଧ୍ୟ କ୍ୟାମେରାମ୍ୟାନ୍ ହୋଇଥିଲେ। ସେମିତି ହେଇକି ଭିଡ଼ିଓ ସୁଟିଂ ସବୁ କରିଛି। ଆଉ ଆପଣମାନେ ଜଲ୍ଦି ହିଁ ମୋର ରିଲ୍ସ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇଯିବେ। ସେ ରିଲ୍ସ ଭିଡ଼ିଓ ମୁଁ ନିଜେ ଏଡ଼ିଟିଂ କରିଥିବାରୁ ଆପଣଙ୍କୁ ଯଦି ଭଲ ଲାଗିନଥିବ କି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଟିକେ ସପୋର୍ଟ ତ କରିବା ନିହାତି ଦରକାର ନା? ସପୋର୍ଟ ନ କରିଲେ ଗୋଟେ ମଣିଷ କେମିତି ଆଗକୁ ଯିବ? ତ ଆପଣ ପ୍ଲିଜ୍ ସପୋର୍ଟ କରିଦେବେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ସୁନ୍ଦର ସୁନ୍ଦର ଢେଉରେ କେତେ ଛୋଟ ଛୋଟ ଛୁଆ ମଧ୍ୟ ସେ ଢେଉ ସହ ଖେଳୁଥିଲେ। ଆଉ ରାତି ହେବା ବେଳକୁ ସମୁଦ୍ରର କଙ୍କଡ଼ା ଗୁଡ଼ିକ ମଧ୍ୟ ଗାତ କରିକି ବାହାରି ଆସିଥିଲେ। ସବୁ ଗାତ ଗୁଡ଼ିକ ଏତେ ବଡ଼ ବଡ଼ ଥିଲା, ମୁଁ ହାତ ମାରିକି ଦେଖୁଥିଲି, ସେ ଗାତକୁ ଶେଷ ହିଁ ହେଉନଥିଲା, ଏତେ ଲମ୍ବା। କିଛି ମିନିଟ୍ ଭିତରେ ହିଁ ସେ କଙ୍କଡ଼ା ଗୁଡ଼ିକ ଏତେ ଲମ୍ବା ଗାତ କେମିତି ଖୋଳିଦେଲେ, ମୁଁ ସେଇଟା ଭାବୁଥିଲି। ଆପଣମାନେ ଜାଣିଥିବେ ଯଦି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଓକେ, ଆଉ ଏବେ ଦେଖିପାରୁଥିବେ, ମୁଁ ଗୋଟେ କଙ୍କଡ଼ା ମଧ୍ୟ ଧରିଥିଲି। ଆପଣଙ୍କର ସେ କଙ୍କଡ଼ାଟିର ଧରିବାର ଦୃଶ୍ୟ ଆଉ ଫଟୋ ମଧ୍ୟ ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ଆପଣ ଯଦି ମୋର ପୂର୍ବ ଭିଡ଼ିଓଟି ଦେଖିଥିବେ, ତାହେଲେ ସେଇଠି ମୁଁ କହିଥିଲି ଯେ ପୁରୀର ମୁଁ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ଏବେ ସେୟାର କରିଦେଉଛି। ଆପଣ ଡେ ଟୁର ଭିଡ଼ିଓ ପାଇଁ ୱେଟ୍ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କଙ୍କଡ଼ା ଧରିଛି, ପଳେଇଲା। ଆଉ ଗୋଟେ ମଧ୍ୟ ଧରିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କଙ୍କଡ଼ା ସବୁ ଧାଉଁଛନ୍ତି। ମୁଁ ଧରିବା ପାଇଁ ଚେଷ୍ଟା କରୁଥିଲି, ଏବେ ଗୋଟେ ଧରି ପାଇଛି। ଦେଖନ୍ତୁ, କେତେ ସୁନ୍ଦର କଙ୍କଡ଼ାଟିଏ। ଆଉ ମୁଁ କିଛି କଙ୍କଡ଼ାର ଫଟୋ ମଧ୍ୟ ଦେଇଦେଉଛି, ଯାହାକି ମୁଁ ସେ କଙ୍କଡ଼ା ଗୁଡ଼ିକୁ ଧରିଥିଲି। ଦେଖନ୍ତୁ, ଆଉ ଆମେ ସେଇଠି ମେଳା ମଧ୍ୟ, ଦୋକାନ ବଜାର ତ ବସିଥାଏ।